ଭଗବାନ ଶ୍ରୀକୃଷ୍ଣଙ୍କ ପରମ ଉପାସକ କରମାବାଈଙ୍କ ଜନ୍ମ ରାଜସ୍ଥାନର ନାଗର ଜିଲ୍ଲାର ଜଣେ କୃଷକ ଜୀବନରାମଙ୍କ ଘରେ 1615ରେ ହୋଇଥିଲା। ଘରେ କନ୍ୟାରତ୍ନଟିଏ ଜନ୍ମ ନେବାରୁ ଜୀବନରାମ ବହୁତ ଖୁସି ହୋଇଥିଲେ ଓ କନ୍ୟାର ନାମ କରମା ରଖିଥିଲେ। କର୍ମାଙ୍କୁ ସବୁ ଲୋକ କର୍ମାବାଈ ବୋଲି ଡାକୁଥିଲେ। ଜୀବନରାମ ନିଜେ ଜଣେ କୃଷ୍ଣ ଭକ୍ତ ଥିଲେ। ସେ ତାଙ୍କ ଘରେ ସଦାସର୍ବଦା ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ସେ ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା ଓ ଭୋଗ ଲଗାଇବା ପରେ ନିଜ ଖାଦ୍ୟ ଗ୍ରହଣ କରୁଥିଲେ। ଏହି ପ୍ରକାରରେ ତାଙ୍କ ଘରର ନିୟମ ଥିଲା। ଏମିତିରେ କିଛି ଦିନ ବିତିଗଲା। କର୍ମାବାଈ ନିଜ ମାତା ପିତାଙ୍କର କୃଷ୍ଣ ଭଗବାନଙ୍କୁ ପୂଜା କରିବାର ଦେଖୁଥିଲା, ଭୋଗ ଲଗାଇବାର ଦେଖୁଥିଲା ଓ ଭଗବାନଙ୍କୁ ଭୋଗ ଲଗାଇବା ପରେ ହିଁ ନିଜେ ଭୋଜନ ଗ୍ରହଣ କରୁଥିଲେ ବୋଲି ଦେଖୁଥିଲା। ଏହିସବୁ ଦେଖି ଦେଖି ଅନେକ ଦିନ ବିତିଗଲା। ଥରେ ଜୀବନରାମ ଏବଂ ତାଙ୍କର ପତ୍ନୀ ପୁଷ୍କରରେ ସ୍ନାନ ପାଇଁ ବାହାରିଲେ। ଏବେ ତାଙ୍କ ଘରେ ଥିବା ପ୍ରଭୁଙ୍କ ବିଗ୍ରହର ସେବାର ଦାୟିତ୍ୱ ସେମାନେ ତାଙ୍କର ପୁତ୍ରୀ କର୍ମାବାଈଙ୍କୁ ଦେଲେ। ଯିବା ପୂର୍ବରୁ ସେମାନେ ତାଙ୍କର ପୁତ୍ରୀକୁ ଡାକି କହିଲେ, ପୁତ୍ରୀ, ଆମେ କାର୍ତ୍ତିକ ସ୍ନାନ ପାଇଁ ପୁଷ୍କର ଯାଉଛୁ। ତେବେ ଆମ ଘରେ ଥିବା ଭଗବାନଙ୍କ ସେବାର ଦାୟିତ୍ୱ ଏବେ ତୁମର। ତୁମେ ପ୍ରତିଦିନ ସକାଳେ ଭଗବାନଙ୍କ ପୂଜା କରି ଭୋଗ ଲଗାଇବ, ତାପରେ ଯାଇ ତୁମେ ପ୍ରସାଦ ସେବନ କରିବ। ତା ପରଦିନ କର୍ମାବାଈ ନିଜ ହାତରେ ଭଗବାନଙ୍କ ପାଇଁ ସ୍ୱାଦିଷ୍ଟ ଖେଚୁଡ଼ି ବନାଇଲେ। ସେ ସେଥିରେ ଘିଅ ଦେଲେ, ଗୁଡ଼ ଦେଲେ ଓ ଗରମା ଗରମ ଖେଚୁଡ଼ି ନେଇ ଭଗବାନଙ୍କ ଆଗରେ ରଖିଦେଲେ। ସେ ଭାବିଲେ ଭଗବାନ ଆସିବେ ଓ ଖେଚୁଡ଼ି ଖାଇକି ଯିବେ। କିନ୍ତୁ କିଛି ସମୟ ଗଲା, ସେ ଆସି ଦେଖନ୍ତି ତ ଖେଚୁଡ଼ି ଯେମିତି ସେମିତି ଅଛି। ପୁଣି କିଛି ସମୟ ପରେ ଆସି ଦେଖନ୍ତି ତ ଖେଚୁଡ଼ିରୁ ଗୋଟିଏ ବି ଦାନା ମଧ୍ୟ ହଲି ନାହିଁ। ଏମିତି ଅପେକ୍ଷା କରି କରି ସନ୍ଧ୍ୟା ହୋଇଗଲା। କିନ୍ତୁ ତାଙ୍କୁ ବିଶ୍ୱାସ ଥିଲା ଯେ ଭଗବାନ ପ୍ରତିଦିନ ତାଙ୍କ ମାତା ପିତାଙ୍କ ଠାରୁ ଖେଚୁଡ଼ି ଗ୍ରହଣ କରନ୍ତି। ତେବେ ଆଜି କ'ଣ ହେଲା ଯେ ଭଗବାନ ତାଙ୍କର ଖେଚୁଡ଼ି ଗ୍ରହଣ କରୁନାହାନ୍ତି? ସେ କାନ୍ଦି କାନ୍ଦି ଭଗବାନଙ୍କୁ କହିଲେ ଯେ ପ୍ରଭୁ, ଆପଣ ତ ପ୍ରତିଦିନ ମୋ ମାଙ୍କର ଭୋଗ ସ୍ୱୀକାର କରନ୍ତି, କିନ୍ତୁ ମୋର କ'ଣ ଭୁଲ ହେଲା ପ୍ରଭୁ ଯେ ମୋ ଭୋଗ ସ୍ୱୀକାର କରୁନାହାନ୍ତି? ମୁଁ ମନ୍ତ୍ର ଜାଣିନାହିଁ ପ୍ରଭୁ, ଆପଣଙ୍କ ପୂଜାବିଧି ମଧ୍ୟ ଜାଣିନାହିଁ। ଆସ, ମୋ ଭୋଗ ଗ୍ରହଣ କର ପ୍ରଭୁ। କର୍ମାବାଈଙ୍କ କଥା ଶୁଣି ପ୍ରଭୁଙ୍କ ହୃଦୟ ତରଳିଗଲା। ସେ କର୍ମାବାଈଙ୍କୁ କହିଲେ, ଆରେ କର୍ମା, ତୁମେ ମୋତେ ଭୋଗ ସ୍ୱୀକାର କରିବାକୁ କହୁଛ, କିନ୍ତୁ ତମେ ତ ପରଦା ପକାଇ ନାହଁ। ଏହା ଶୁଣି କର୍ମାବାଈ କହିଲେ, ହେ ପ୍ରଭୁ, ଏତିକି ମାତ୍ର କଥା ମୋତେ ଟିକିଏ ପୂର୍ବରୁ କହିଥାନ୍ତେ। ଏତିକି ପାଇଁ ଆପଣ ପୁରା ଦିନ ଉପାସ ଅଛନ୍ତି, ଆଉ ମୁଁ ବି ଆପଣଙ୍କ ପାଇଁ ଉପାସ ଅଛି। ହଉ, ମୁଁ ପରଦା ପକେଇ ଦଉଛି, ଆପଣ ଜଲ୍ଦି ଭୋଗ ଖାଇଦିଅନ୍ତୁ। ଏହା କହି କର୍ମାବାଈ ଭଗବାନଙ୍କୁ ପରଦା ପକାଇଦେଲା। ଭଗବାନ କିଛି ସମୟରେ ହିଁ ପୁରା ଖେଚୁଡ଼ି ସଫା କରିଦେଲେ। ଏମିତି ସବୁଦିନ ଚାଲିଲା। କିଛି ଦିନ ପରେ କର୍ମାବାଈଙ୍କ ମାତା ପିତା ତୀର୍ଥରୁ ଫେରିଲେ। ମା ରୋଷେଇ ଘରେ ଯାଇ ଦେଖନ୍ତି ତ ଘିଅ ଆଉ ଗୁଡ଼ର ମାଠିଆ ପୁରା ଖାଲି ହୋଇଯାଇଛି। ମା ପଚାରିଲେ, କର୍ମା, ଏତେ ଗୁଡ଼ ଆଉ ଏତେ ଘିଅ ଥିଲା, କୁଆଡ଼େ ଗଲା? କର୍ମା କହିଲେ, ମା, ମୁଁ ପ୍ରଥମ ଦିନ ଭଗବାନଙ୍କୁ ଖେଚୁଡ଼ି ଦେଲି, ସେ ତ ବହୁତ ଡେରି କରି ଆସି ଖାଇଲେ। ତେଣୁ କାଳେ ବେଶୀ ଘିଅ ଆଉ ବେଶୀ ଗୁଡ଼ ପକେଇ ରାନ୍ଧିଲେ ଖେଚୁଡ଼ି ଭଲ ଲାଗିବ ବୋଲି ସବୁଦିନ ବେଶୀ ବେଶୀ ଘିଅ ପକେଇ ଖେଚୁଡ଼ି କଲି। ଆଉ ଜାଣିଛ ମା, ପ୍ରଭୁ ସବୁଦିନ ମୋର ଖେଚୁଡ଼ି ପୁରା ଖାଇଦିଅନ୍ତି, ତେଣୁ ସବୁ ସରିଗଲା। ମା ତ କର୍ମାବାଈଙ୍କ କଥାକୁ ବିଶ୍ୱାସ କଲେ ନାହିଁ। କର୍ମା କହିଲେ, ଠିକ ଅଛି ମା, ପୁଣି କାଲି ମୁଁ ଖେଚୁଡ଼ି ରାନ୍ଧି ଭଗବାନଙ୍କୁ ଭୋଗ ଲଗାଇବି, ଦେଖିବ ଭଗବାନ ସବୁ ଖେଚୁଡ଼ି ଖାଇଦେବେ। ତା ପରଦିନ କର୍ମାବାଈ ନିଜ ହାତରେ ଖେଚୁଡ଼ି କରି ସେଥିରେ ଘିଅ ଆଉ ଗୁଡ଼ ପକାଇଲେ, ଆଉ ଗରମା ଗରମ ଖେଚୁଡ଼ି ନେଇ ପ୍ରଭୁଙ୍କ ଆଗରେ ରଖିଦେଲେ ଆଉ ପରଦା ପକାଇଦେଲେ। କିଛି ସମୟ ପରେ ଦେଖନ୍ତି ତ ଖେଚୁଡ଼ିର ଜାଗା ପୁରା ଖାଲି ହୋଇଯାଇଥିଲା। ଏହା ଦେଖି ତାଙ୍କ ମାତା ପିତାଙ୍କ ଆଖିରୁ ଲୁହ ଆସିଗଲା। ସେମାନେ ଭାବିଲେ, ଆମେ କେତେ ଭାଗ୍ୟଶାଳୀ ଯେ ଆମ ପୁତ୍ରୀଙ୍କ ହାତରୁ ସ୍ୱୟଂ ଭଗବାନ ଭୋଗ ସ୍ୱୀକାର କରୁଛନ୍ତି। ଏମିତି କିଛି ଦିନ ବିତିଗଲା। କର୍ମାବାଈଙ୍କର ବାଲ୍ୟ ଅବସ୍ଥାରୁ ହିଁ ବିବାହ ହୋଇଯାଇଥିଲା, କିନ୍ତୁ ତାଙ୍କ ପତିଙ୍କର ମୃତ୍ୟୁ ଜଲ୍ଦି ହୋଇଯାଇଥିଲା। ଏହାପରେ କର୍ମାବାଈ ତାଙ୍କର ପୁରା ଜୀବନ ପ୍ରଭୁଙ୍କ ଭକ୍ତିରେ ହିଁ ସମର୍ପିତ କରିଦେଇଥିଲେ। ଜୀବନର ଅନ୍ତରେ ସେ ପୁରୀ ଚାଲି ଆସିଥିଲେ, ଆଉ ସେଠାରେ ମଧ୍ୟ ସେ ପ୍ରତିଦିନ ସକାଳୁ ଭଗବାନଙ୍କ ପାଇଁ ଖେଚୁଡ଼ି କରନ୍ତି, ଆଉ ପ୍ରଭୁ ଜଗନ୍ନାଥ ସକାଳୁ ଆସି ତାଙ୍କ ଖେଚୁଡ଼ି ଖାଇ ଚାଲିଯାଆନ୍ତି। ଜଗନ୍ନାଥ କର୍ମାବାଈଙ୍କୁ ନିଜର ମାତା ବୋଲି ମାନୁଥିଲେ। ଦିନେ ଦିନେ ଭୋଗର ବିଳମ୍ବ ହେଲେ ଜଗନ୍ନାଥ ତାଙ୍କୁ କୁହନ୍ତି, ହେ ମାତା, ଜଲ୍ଦି କର, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖେଚୁଡ଼ି ଦିଅ ମା। ଦିନେ କର୍ମାବାଈଙ୍କ ଘରକୁ ଜଣେ ସାଧୁ ବାବା ଆସିଲେ। ସେ ଆସି ଦେଖିଲେ କର୍ମାବାଇ ସକାଳୁ ନ ଗାଧୋଇ ଭଗବାନଙ୍କୁ ଭୋଗ ଲଗାଉଛନ୍ତି। ସେ କର୍ମାବାଇଙ୍କୁ କହିଲେ, ତୁମେ ସକାଳୁ ଗାଧୋଇ ରୋଷେଇ ଘର ସଫା କରି ରୋଷେଇ କରି ତାପରେ ଯାଇ ଭଗବାନଙ୍କୁ ଭୋଗ ଲଗାଇବ, ଏମିତି କେବେ ମଧ୍ୟ କର ନାହିଁ। କର୍ମାବାଇ ତ ସାଧା ସିଧା ଭକ୍ତ ଅଟନ୍ତି, ତେଣୁ ସେ ସାଧୁଙ୍କ କଥା ମାନି ତା ପରଦିନ ସବୁ ନିୟମ ପୂର୍ବକ କଲେ। ଭଗବାନ ତାଙ୍କ ସମୟରେ ଆସି ଦେଖନ୍ତି ତ ମାତା ଗାଧୋଉଛନ୍ତି। ସିଏ ଫେରିଗଲେ। ପୁଣି କିଛି ସମୟ ପରେ ଆସି ଦେଖନ୍ତି ତ ମାତା ତ ରୋଷେଇ ଘର ସଫା କରୁଛନ୍ତି। ଭଗବାନ ମନ ଦୁଃଖ କରି ପୁଣି ଫେରିଗଲେ। ଏହି ପ୍ରକାର ବହୁତ ଡେରିରେ ଯାଇ ମାତା ପ୍ରଭୁଙ୍କୁ ଖେଚୁଡ଼ି ଭୋଗ କଲେ। ଖେଚୁଡ଼ି ଖାଉ ଖାଉ ସେପଟେ ମନ୍ଦିରର ପୂଜାରୀ ମଧ୍ୟ ଭୋଗ ପାଇ ଘଣ୍ଟି ବଜେଇ ଦେଲେ। ତେଣୁ ପ୍ରଭୁ ଜଲ୍ଦି ଜଲ୍ଦି ଖାଇ ମୁହଁ ହାତ ନ ଧୋଇ ମନ୍ଦିରରେ ପହଞ୍ଚିଗଲେ। ମନ୍ଦିରରେ ପହଞ୍ଚିଲା ପରେ ପୂଜାରୀ ଦେଖିଲେ ଯେ ତାଙ୍କ ମୁହଁ ଆଉ ହାତରେ ଖେଚୁଡ଼ି ଲାଗିଛି। ସେ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଏ ଆପଣଙ୍କ ମୁହଁରେ ଏ ଖେଚୁଡ଼ି କେମିତି ଆସିଲା? ପ୍ରଭୁ ଜଗନ୍ନାଥ ତାକୁ ସବୁ କଥା ଜଣାଇଲେ। ଏଠାରେ ମୋର ଜଣେ ମା ଅଛନ୍ତି, ସେ ମୋତେ ପ୍ରତିଦିନ ଖେଚୁଡ଼ି ବନେଇକି ଦିଅନ୍ତି, ଆଉ ସେଇ ଖେଚୁଡ଼ି ଏତେ ସ୍ୱାଦିଷ୍ଟ ଯେ ମୁଁ ନ ଖାଇ ରହିପାରେନି। ତେଣୁ ମୁଁ ପ୍ରତିଦିନ ସକାଳୁ ଖେଚୁଡ଼ି ଖାଇବା ପାଇଁ ତାଙ୍କ ଘରକୁ ଯାଏ। କିନ୍ତୁ ଜଣା ନାହିଁ କେହି ଜଣେ ସାଧୁ ଆସି ମାଙ୍କୁ ଏପଟ ସେପଟ ନିୟମ କହିଦେଲେ, ଆଉ ମୋର ଭୋଲି ଭାଲି ମା ତାଙ୍କ କଥା ମାନି ଆଜି ନିୟମ ମାନି ସବୁ କାମ କଲେ, ଆଉ ମୋତେ ଖେଚୁଡ଼ି ମିଳିବାର ବିଳମ୍ବ ହେଲା। ତୁମେ ଯାଅ ଆଉ ସେଇ ସାଧୁଙ୍କୁ କୁହ ମୋର ଆଉ ମୋ ମାଙ୍କ ଭିତରେ କୌଣସି ନିୟମ ନ ଆଣନ୍ତୁ। ଜଗନ୍ନାଥଙ୍କ କଥା ଶୁଣି ପୂଜାରୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେଇ ସାଧୁ ବାବାକୁ ଯାଇ ସବୁ କଥା କହିଲେ। କର୍ମାବାଇଙ୍କ ଭକ୍ତିକୁ ଦେଖି ସାଧୁ ବାବା ଆଶ୍ଚର୍ଯ୍ୟ ହୋଇଗଲେ, ଆଉ କର୍ମାବାଇଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିଲେ, ଆଉ ତାଙ୍କୁ କହିଲେ ଯେ ହେ ମାତା, ଆପଣ ତ ପ୍ରଭୁଙ୍କର ପ୍ରିୟ ଅଟନ୍ତି, ତେଣୁ ଆପଣ ଯେମିତି ପ୍ରତିଦିନ ଭୋଗ କରୁଥିଲେ ସେମିତି ଭୋଗ କରନ୍ତୁ। ଏମିତି ହିଁ ପ୍ରତିଦିନ କର୍ମାବାଇ ପ୍ରଭୁଙ୍କ ପାଇଁ ଭୋଗ ଲଗାନ୍ତି, ଆଉ ପ୍ରଭୁ ମଧ୍ୟ ତାଙ୍କ ଖେଚୁଡ଼ି ଖାଇବାକୁ ଯାଆନ୍ତି। ଏମିତି କିଛି ଦିନ ଚାଲିଗଲା। ଦିନେ କର୍ମାବାଇ ନିଜର ଶରୀର ତ୍ୟାଗ କଲେ। ସେଇଦିନ ପ୍ରଭୁ ଜଗନ୍ନାଥ ବହୁତ କାନ୍ଦିଲେ, ଆଉ ଭୋଗ ମଧ୍ୟ ସ୍ୱୀକାର କଲେ ନାହିଁ। ଏଇ କଥା ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ତୁରନ୍ତ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲେ, ଆଉ ପ୍ରଭୁଙ୍କୁ ପଚାରିଲେ, ହେ ପ୍ରଭୁ, ଏତେ କଷ୍ଟ କ'ଣ ପାଇଁ? ଆଉ ପ୍ରଭୁ କହିଲେ, ମୋର ମା ମୋତେ ଛାଡ଼ି ଚାଲିଗଲେ, ଏବେ ମୋ ପାଇଁ କିଏ ଖେଚୁଡ଼ି ବନାଇବ? ମୁଁ ତାଙ୍କ ବିନା କ'ଣ କରିବି? ଏହା ଶୁଣି ରାଜାଙ୍କ ଆଖିରେ ଲୁହ ଆସିଗଲା। ସେଇଦିନ ଠାରୁ ରାଜା ଆଦେଶ ଦେଲେ ଯେ ପ୍ରତିଦିନ ପ୍ରଭୁଙ୍କ ପାଇଁ ସକାଳୁ ଖେଚୁଡ଼ି ଭୋଗ କରାଯିବ ଓ ଏହା କୁହାଯିବ ଯେ ଏହା କର୍ମାବାଇଙ୍କ ଖେଚୁଡ଼ି। ସେବେଠାରୁ ପ୍ରତିଦିନ ଭଗବାନଙ୍କୁ କର୍ମାବାଇଙ୍କ